ଓନର୍ସ ଆସୋସିଏସନ, ବାସ୍ତବରେ ଯୋଉ ଖରା, ବର୍ତ୍ତମାନ ଯୋଉ ଖରା ଆପଣମାନେ ଲକ୍ଷ୍ୟ କରିଥିବେ, 40ରୁ 44 ଡିଗ୍ରୀ ଟେମ୍ପରେଚର ଏଇ କିଛି ଦିନ ଧରିକି ଓଡ଼ିଶାରେ, ଓଡ଼ିଶା ଜଳୁଛି। ଏ ସମୟରେ ଏଇ ଯୋଉ ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ। ମୁଁ ତ ଭାବୁଛି ଟ୍ରକ୍ ଓନର୍ସ ଆସୋସିଏସନ ପ୍ରଶାସନ ସହିତ ତାଳ ଦେଇ ଇଏ ଆଉ ଦି ପାଦ ଆଗକୁ ତାଙ୍କର କାର୍ଯ୍ୟକ୍ରମ କରିବାକୁ ସାହସ କରିଛନ୍ତି ଏବଂ ଭଲ କଥା। ମୁଁ ପ୍ରଶଂସା କରୁଛି ଟ୍ରକ୍ ଓନର୍ସ ଆସୋସିଏସନକୁ। ଏ କାର୍ଯ୍ୟକ୍ରମ ଗ୍ରୀଷ୍ମ ପ୍ରବାହ ଶେଷ ପର୍ଯ୍ୟନ୍ତ ଜାରି ରହୁ, ଏ ନିବେଦନ ମଧ୍ୟ ମୋର। ଏବଂ ଆଶା କରିବି ସମସ୍ତ ପଥଚାରୀ ମାନେ, ଯେଉଁମାନେ ଏ ପଥରେ ଯିବା ଆସିବା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ତୃଷ୍ଣା ମେଣ୍ଟେଇବା ପାଇଁ ଇଏ ଗୋଟେ ମାଧ୍ୟମ ହବ ବୋଲି ମୁଁ ବିଶ୍ୱାସ କରୁଛି। ଦେଖନ୍ତୁ, ଇଏ ଆଜି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ସଭାପତି ଚନ୍ଦନ କୁମାର ନାୟକ। ଏ ଦେଖନ୍ତୁ, ଆମେ ଏକ ମାସ ପର୍ଯ୍ୟନ୍ତ ଏ ଜଳଛତ୍ରର ଆୟୋଜନ କରିଛୁ। ଯାହା ହଉ, ଆଜି ସୌଭାଗ୍ୟର କଥା, ମାନ୍ୟବର ବିଧାୟକ ବଡ଼ଚଣା ଅମର କୁମାର ନାୟକଙ୍କ କରକମଳରେ ଆଜି ଏ ଜଳଛତ୍ରଟି ଉଦ୍ଘାଟିତ ହେଇଛି। ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଏ ଜଳଛତ୍ର ଦ୍ୱାରା ଯୋଉ ଗ୍ରୀଷ୍ମ ପ୍ରବାହରେ ଯୋଉ ଜଳକ୍ଲିଷ୍ଟରୁ ନିଶ୍ଚିତ ମୁକ୍ତି ପାଇବେ ସାଧାରଣ ଲୋକ। ତେଣୁ ଇଏ ଏକ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଚଣ୍ଡିଖୋଲ ଟ୍ରକ୍ ବହୁ କାର୍ଯ୍ୟକ୍ରମ ଭିତରୁ ଇଏ ମଧ୍ୟ ଏକ ସୁନ୍ଦର ପ୍ରୟାସ ଏବଂ ସୁନ୍ଦର କାର୍ଯ୍ୟକ୍ରମ। ଆଶା କରୁଛି, ନିଶ୍ଚିତ ଏଥିରେ ସମସ୍ତ ଜନସାଧାରଣ ସମସ୍ତେ ସହଯୋଗ କରିବେ ବୋଲି ମୋର ଆଶା। ବିଧାୟକଙ୍କୁ ଧନ୍ୟବାଦ ଦେବୁ। ତା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆମ ନିବେଦନ ରକ୍ଷା କରି ଆମ ଅଫିସକୁ ଆସି ପ୍ରଥମ ଥର ପାଇଁ ସେ ଆମ ଜଳଛତ୍ର ଉଦ୍ଘାଟନ କରିଥିଲେ। ସିଏ ତ ପ୍ରଥମତଃ ଆମ ମୁଖ୍ୟ ଉପଦେଷ୍ଟା ଅଛନ୍ତି ଆମ ସଂଘର। ତେଣୁ ତାଙ୍କୁ ଆମେ ପ୍ରଥମ ଦାୟିତ୍ୱ ଦେଇଥିଲୁ ଯେ ଆମର ନୂତନ ଗୃହ ନିର୍ମିତ ହେଉଛି ଆମ ଚଣ୍ଡିଖୋଲ ନିଜସ୍ୱ ଜାଗାରେ, ଆମ ସଂଘର ନିଜସ୍ୱ ଜାଗାରେ ନୂତନ ଗୃହ ନିର୍ମିତ ହେଉଛି। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସହଯୋଗ ମାଗିଥିଲୁ। ଆଉ ସେମାନେ ସହଯୋଗ ଦେବା ପାଇଁ, ସେ ଆମକୁ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ନିଜେ ସ୍ୱୀକାର କରିଛନ୍ତି। ଆଉ ସେଥିପାଇଁ ଆଉ ଥରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଚଣ୍ଡିଖୋଲ ଟ୍ରକ୍ ସଂଘ ତରଫରୁ ଜଳଛତ୍ର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବିଧାୟକ ଅମର କୁମାର ନାୟକ ଦେବ ମହୋଦୟକୁ କରକମଳରେ ଆମେ ଜଳଛତ୍ର ପ୍ରଦାନ କରିଥିଲୁ ଏବଂ ଆମେ ଲୋକଙ୍କୁ ପ୍ରସ୍ତାବ ଦେବୁ। ଆମେ ସଂଘର ବିଭିନ୍ନ ସମସ୍ୟା, ଲୋଡ଼ିଂ ଏବଂ ଅନଲୋଡ଼ିଂ ବିଷୟରେ ଅବଗତ କରିଥିଲୁ ଏବଂ ନୂତନ ଗୃହ ବିଷୟରେ ଆମେ ବି ତାଙ୍କ କତିରେ ଦାବିର ପ୍ରସ୍ତାବ ରଖିଥିଲୁ ଯେ ଗୃହଟି କେମିତି ସୁରୁଖୁରୁରେ ଜଲ୍ଦି ହେବ ବୋଲି ପ୍ରସ୍ତାବ ଦେଇଥିଲୁ। ଏବଂ ଆଗାମୀ ଦିନରେ ଟ୍ରକ୍ ଆସନ କେମିତି ତାର, ଚଣ୍ଡିଖୋଲ ଟ୍ରକ୍ ଆସନ ଆଗାମୀ ଦିନରେ ଭଲ କାମ କରିବ ଏବଂ ଲୋଡ଼ିଂ ଗାଡ଼ି ମାଲିକ ଲୋଡ଼ିଂ ପାଇବେ ଏବଂ ଚାଲିବ, ସେ ବିଷୟରେ ସେ ମୁଖ୍ୟ ଉପଦେଷ୍ଟା ଥିଲେ। ତାଙ୍କୁ ଆମେ ମାନେ ଫୁଲହାର ଦେଇ ଏବଂ ଦେଇ ମାନପତ୍ର ଇଏ ଦେଇକିନି ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ।